ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳାରେ ଶିଶୁ ଉଦ୍ୟାନ ଲୋକାର୍ପିତ। ଚେତନା ଟ୍ରଷ୍ଟ ଲେହେଡ଼ି ସୌଜନ୍ୟରୁ ନିର୍ମିତ ଶିଶୁ ଉଦ୍ୟାନ ସହ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ବିଶିଷ୍ଟ ସିନେ ଲେଖକ ସ୍ୱର୍ଗତ କପିଳେଶ୍ୱର ମହାପାତ୍ର ଓ ସ୍ୱର୍ଗୀୟା ବିଷ୍ଣୁପ୍ରିୟା ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ପ୍ରମେୟ ତଥା ନ୍ୟୁଜ୍ ସେଭେନ୍ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ଓ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଲାବୁଢ଼ା ତଥା ଅନେକ ପୁସ୍ତକର ରଚୟିତା କପିଳେଶ୍ୱର ମହାପାତ୍ର ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଓ ସଂସ୍କୃତି ପାଇଁ ଅନେକ କାମ କରିଛନ୍ତି। ସେ ହେଉଛନ୍ତି ସଳାବୁଢ଼ାର ଜନ୍ମଦାତା। ତାଙ୍କର ବହୁ ସଳାବୁଢ଼ା ଏବଂ ସଳାବୁଢ଼ା ସିରିଜ ବହୁଳ ଭାବରେ ପ୍ରଚାରିତ ଏବଂ ତାଙ୍କର କାହାଣୀ ମାନଙ୍କୁ ନେଇକରି ମୁଁ ଫିଲ୍ମ ସବୁ ତିଆରି କରିଛି। ସଳାବୁଢ଼ା ସିରିଜ ସମଗ୍ର ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେ ରଖିବ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମସ୍ତେ ଅନୁପ୍ରାଣିତ ହେବେ, ଯାହାଦ୍ୱାରା କି ଅନ୍ୟମାନେ ବି ସମସ୍ତେ ତାଙ୍କର ଯୋଉ ଜିନିଷ କାମ ଛାଡି ଦେଇଛନ୍ତି ଅଧୁରା ସ୍ୱପ୍ନକୁ ତାକୁ ଆଗକୁ ବଢ଼ାବେ। ସେ ସେଥିପାଇଁ ସେ ପ୍ରତିମୂର୍ତ୍ତି ସଦାବେଳେ ଆହ୍ୱାନ ଦେବେ ଯେ ଆପଣମାନେ ସମସ୍ତେ ସମାଜ ସେବା ପ୍ରତି ଆଗ୍ରହ ସୃଷ୍ଟି କରନ୍ତୁ ଏବଂ ଆଗକୁ ଆସନ୍ତୁ। ଆମର ବହୁତ ଅବହେଳିତ ଲୋକ ଅଛନ୍ତି, ଗରିବ ଦରିଦ୍ର ଲୋକ ଅଛନ୍ତି, ତାଙ୍କୁ କେମିତି ଆମେ ସହାୟ ହେଇପାରିବା